ନମସ୍ତେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ମୁଁ ପ୍ରତିଭା, ମାଇ ହୋମ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା how to save money with responsibility। ଆମର ଗଲା ଭିଡ଼ିଓ ଫାଇଭ୍ ସେଭିଂ ଟିପ୍ସରେ ଗୋଟେ ସୁନ୍ଦର କମେଣ୍ଟର ଆଜି ଆମେ ରିପ୍ଲାଏ ଦେବା। ସେଇଥିରେ ମୋତେ କମେଣ୍ଟ ଆସିଥିଲା ଯେ ମୁଁ ମୋର ଏତେ ଗୁଡ଼ାଏ ରେସ୍ପନ୍ସିବିଲିଟି ସହିତ କ'ଣ ସେଭିଂ କରିବା ମୋ ପାଇଁ ପସିବଲ୍ କି? ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିବା ଆମେ କ'ଣ ସତରେ ପସିବଲ୍ ହେଇପାରିବ କି। ଗୋଟେ ବୁକ୍ ଚିକେନ୍ ସୁପ୍ ଫର୍ ସୋଲ୍ର ଷ୍ଟୋରି ଆମେ ଦେଖିବା। ସେଇଥିରେ ଗୋଟେ ସିଙ୍ଗଲ ମଦର ତାର 5 ବର୍ଷର ପୁଅକୁ ନେଇକି ଚଳୁଛି। ତାର ଆର୍ଥିକ ଅବସ୍ଥା ଏତେଟା ଭଲ ନୁହଁ। ତାର ପୁଅ ଦିନେ କହିଲା, "ମା, ତମେ ମୋତେ ଡିଜନି ୱାର୍ଲଡ ବୁଲେଇବାକୁ ନେବ?" ତାର ଆର୍ଥିକ ସିଚୁଏସନ୍ ଯେମିତି ଥିଲା, ସିଏ ଚାହିଁଲେ ମନା କରିପାରିଥାନ୍ତା। କିନ୍ତୁ ତାକୁ ସେ ମନା ନ କରିକି ତା ମା ତାକୁ ରିପ୍ଲାଏ କଲା ଯେ ଆମ ପାଖରେ ଯେତିକି ପଇସା ଅଛି, ଆମେ ସେଥିରେ ଯାଇପାରିବା ନାହିଁ। କିନ୍ତୁ ହଁ, ଆମେ ଯାଇପାରିବା, ଯଦି ଆମେ ସେଭିଂ କରିପାରିବା, ତାହେଲେ ଆମେ ବୁଲିବାକୁ ଯାଇପାରିବା। ଏବେ ତା ପୁଅର ଦ୍ୱିତୀୟ କ୍ୱେଶ୍ଚନ୍ ଥିଲା, "ମା, ଆମକୁ ତାହେଲେ କେତିକି ସେଭିଂ ଦରକାର?" ତା ମା ତାକୁ କହିଲା, "ଆମକୁ ଆମେରିକାନ ଡଲାରରେ 2000 ଆମେରିକାନ ଡଲାର ସେଭିଂ ଦରକାର।" ତା ପୁଅର ଥାର୍ଡ଼ କ୍ୱେଶ୍ଚନ୍ ଥିଲା, "ତାହେଲେ ମା, ଆମେ କେମିତି ସେଭିଂ କରିପାରିବା?" ତା ମା ତାକୁ କହିଲେ, "ଡେଲି ତମର ଟଫି ଆଉ ଆଇସ୍କ୍ରିମ୍, ମୋର କଫି, ଏମିତି ବହୁତ ଗୁଡ଼ାଏ ବାଜେ ଖର୍ଚ୍ଚ ଅଛି, ଯେଉଁଗୁଡ଼ାକୁ ଆମେ ନ କଲେ ସେଭିଂ କରିପାରିବା।" ତାପରେ ତା ପୁଅର ବ୍ୟବହାରରେ ବହୁତ ପରିବର୍ତ୍ତନ ଆସିଲା। ସେ ତାର ଟଫି, ଆଇସ୍କ୍ରିମ୍, ବାଜେ ଖର୍ଚ୍ଚ ଯେଉଁ କରୁଥିଲା, ସେଇଥିରୁ ସେଭିଂ କରିକି ତା ମାଆକୁ ଆଣିକି ଦେଲା। ତା ପୁଅର ଏପରି ବ୍ୟବହାର ଦେଖିକି ତା ମା ମଧ୍ୟ ତାର ଖର୍ଚ୍ଚ କମେଇଲେ ଏବଂ ବାଜେ ଖର୍ଚ୍ଚ ବି ବହୁତ ମାତ୍ରାରେ କମେଇଲେ। ଆଉ ସବୁ ସେଭିଂକୁ ଆଣି ସେମାନେ ଗୋଟେ ଗୁଡ୍ ଲକ୍ରେ ରଖିଲେ। ଗୋଟେ ମାସ ପରେ ସେମାନେ ଦେଖିଲେ ଯେ ତାଙ୍କ ଗୁଡ୍ ଲକ୍ରେ $57 ସେଭିଂ ହେଇଛି। ସେମାନେ ବହୁତ ବହୁତ ଖୁସି ହେଲେ। ଏ ମାସ ପୂର୍ବରୁ ତାଙ୍କର ଏତିକି ଟଙ୍କାର ସେଭିଂ କେବେ ବି ହେଇନଥିଲା। ହଁ, ନିଶ୍ଚିତ ଭାବରେ ତାଙ୍କୁ କିଛି କିଛି ଛୋଟ ଛୋଟ ଖର୍ଚ୍ଚକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିଲା। କିନ୍ତୁ କିଛି ଦିନରେ ଏସବୁ ତାଙ୍କର ଅଭ୍ୟାସରେ ପରିଣତ ହେଇଗଲା। ସେ ବହୁତ ବଢ଼ିଆ ଭାବରେ ସେଭିଂ କଲେ। ଗୋଟେ ବର୍ଷ ପରେ ମା ଆଉ ପୁଅ ଦୁହେଁ ମିଶିକିରି $1500 ସେଭିଂ କରିସାରିଥିଲେ। ଆଉ ସେମାନେ କିଛି ପଇସା ନିଜ ହାତରୁ ମିଶେଇକି ଡିଜନି ୱାର୍ଲଡ ବୁଲିକି ଆସିଲେ। ତାଙ୍କ ପୁଅର ଡିଜନି ୱାର୍ଲଡ ବୁଲିବାର ସ୍ୱପ୍ନକୁ ତାଙ୍କ ମା ପୂରା କରିଥିଲେ। ଏ ଷ୍ଟୋରିରୁ ଆମକୁ କ'ଣ ଶିଖିବାକୁ ମିଳିଲା? କାହାଣୀର ମା ଓ ପୁଅ ପରି ପ୍ରାୟ ସମସ୍ତେ ଭୁଲି ଯାଇଛନ୍ତି ଯେ ସେମାନେ ବି ସେଭିଂ କରିପାରିବେ ବୋଲି। ଯଦି ଆମେ ନିଜକୁ ନିଜେ ବିଲିଭ୍ କରିପାରିବା ଯେ ଆମେ ସେଭିଂ କରିପାରିବା, ତାହେଲେ ଆମେ ବହୁତ ବଢ଼ିଆ ସେଭିଂ କରିପାରିବା। କେବଳ ସେଭିଂ କରିବା କହିଦେଲେ ତ ହେବନି, ଆମେ ହନେଷ୍ଟଲି ଆଉ ଜେନ୍ୟୁନଲି ସେଭିଂ କରିବା ଷ୍ଟାର୍ଟ କରିବାକୁ ପଡ଼ିବ। ହଁ, ୟା ପାଇଁ ଆମକୁ ଗୋଟେ ପରଫେକ୍ଟ ରିଜନ୍ ବାଛିବାକୁ ପଡ଼ିବ। ସିଏ ମେ ବି ଡଟରର ଏଜୁକେସନ୍ ହେଉ, ମ୍ୟାରେଜ୍ ହେଉ କିମ୍ବା କୌଣସି ନୂଆ ଜିନିଷ ଆମକୁ ଘରକୁ ଆଣିବାର ହେଉ, ଏମିତି କିଛି ବି ରିଜନ୍ ଥିବା ଆମକୁ ନିହାତି ଭାବେ ଦରକାର। ତାହେଲେ ଆମେ ସେଭିଂ କରିପାରିବା। ହଁ, ଆଉ ଗୋଟେ ସୁନ୍ଦର କଥା, ଯେଉଁଦିନ ଆମେ ଆମର ନିଜର ରିଜନ୍ ଖୋଜିଦେଲେ, ସେଦିନ ଆମକୁ କିଛି ପାର୍ଟ ଟାଇମ୍ ଜବ୍ କରିବାକୁ ପଡ଼ିବ। ବେଳେବେଳେ ଜବ୍ ବି ଆମର ବଦଳାଇବାକୁ ପଡ଼ିବ। ଯଦି ହଜବେଣ୍ଡ କାମ କରୁଛି, ତାହେଲେ ୱାଇଫ୍କୁ ବି କାମ କରିବାକୁ ପଡ଼ିବ। ଆମକୁ କିଛି ବି କରିକି ସେଭିଂ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଏମିତି କିଛି ଖର୍ଚ୍ଚ ଅଛି, ଯେଉଁଗୁଡ଼ାକୁ ସ୍କିପ୍ କରିବାକୁ ମଧ୍ୟ ପଡ଼ିବ। ଆମେ ଧରିନିଅ, ଆମେ କୌଣସି ଜାଗାକୁ ବାହାରକୁ ବୁଲିବାକୁ ଯାଉଛନ୍ତି। ସେତେବେଳେ ଆମକୁ ଶୋଷ ଲାଗିଲା। ଅପସନ୍ ରହୁଛି, ଏକରେ ଆମକୁ ବୋଟଲ ପାଣି ପିଇବାର ଅଛି କିମ୍ବା ବାହାର ପାଣି ପିଇବାର ଅଛି। ସେତେବେଳେ ଯଦି ଆମେ ବୋଟଲ ପାଣିକୁ ଆଭଏଡ଼ କରିକି ବାହାର ପାଣି ପିଇ ଦେଇପାରିବା, ସେଇ 10 ଟଙ୍କାର ସେଭିଂକୁ ଆମେ ଗୋଟେ ପକେଟରୁ ବାହାର କରିକି ଅନ୍ୟ ପକେଟରେ ରଖିଦେଇପାରିବା। ସେଇ 10 ଟଙ୍କାକୁ ଆଣିକି ଗୁଡ୍ ଲକ୍ରେ ଆମକୁ ଅନେଷ୍ଟଲି ସେଭ୍ କରିଦେବାକୁ ପଡ଼ିବ। 10 ଟଙ୍କା, 20 ଟଙ୍କାର ସେଭିଂ ଆମକୁ ବିରକ୍ତ ଲାଗିପାରେ, କିନ୍ତୁ ତା ଛଡ଼ା ଆମ ପାଖରେ ବିକଳ୍ପ ବି ନାହିଁ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ପ୍ରତିଦିନ ଆମକୁ ଛୋଟ ଛୋଟ ଖର୍ଚ୍ଚକୁ ସ୍କିପ୍ କରିବାକୁ ପଡ଼ିବ କି? ଆମେ ଯେଉଁ ଛୋଟ ଛୋଟ ସେଭିଂ କରୁଛନ୍ତି, ତାକୁ ଧୀରେ ଧୀରେ ଆମେ ଇନଭେଷ୍ଟମେଣ୍ଟ କରିବା। ଆଉ ସେ ଇନଭେଷ୍ଟମେଣ୍ଟ ଆମକୁ କିଛି ବର୍ଷ ପରେ ବହୁତ ବଢ଼ିଆ ରିଟର୍ନ ମଧ୍ୟ ଦେବ। ସେତେବେଳେ ଆମର ଏଇ ଛୋଟ ଛୋଟ ଏକ୍ସପେନ୍ସିଭକୁ ସ୍କିପ୍ କରିବାକୁ ପଡ଼ିବନି। ଆମର ନେଟୱାର୍ଥ ବି ବଢ଼ିଯାଇଥିବ ଆଉ ଇନକମ୍ ବି ବହୁତ ବଢ଼ିଆ ଆସୁଥିବ। ବର୍ତ୍ତମାନ ଆମେ ଆମର ଇଚ୍ଛା ମୁତାବକ ଲାଇଫ୍ ଆଉ ଫ୍ରିଡ଼ମ୍ ଲାଇଫ୍ ବଞ୍ଚିପାରିବା। ଚାଲନ୍ତୁ, ଆଜିର ଭିଡ଼ିଓର ସମରାଇଜ୍ କରିବା। ଛୋଟ ଖର୍ଚ୍ଚରୁ ଆମେ କେମିତି ସେଭିଂ କରିପାରିବା ଆଉ ସେ ସେଭିଂକୁ ଆମେ କେମିତି ଇନଭେଷ୍ଟମେଣ୍ଟ କରିପାରିବା ଆଉ ସେ ଇନଭେଷ୍ଟମେଣ୍ଟ ଆମକୁ କେମିତି ରିଟର୍ନ ଦେବ। ସେ ଇନଭେଷ୍ଟମେଣ୍ଟରୁ ଆମେ ୱେଲ୍ଥ କ୍ରିଏଟ୍ କରିବା ଆଉ ସେ ଇନଭେଷ୍ଟମେଣ୍ଟ ଆମକୁ ଗୋଟେ ଲାଇଫ୍ ଲଙ୍ଗ୍ ଇକୋନୋମିକାଲ ଫ୍ରିଡ଼ମ୍ ଦେବ। ଆଜିର ଭିଡ଼ିଓରେ ଆମେ ଜାଣିଲେ ରେସ୍ପନ୍ସିବିଲିଟି ସହିତ କେମିତି ଆମେ ସେଭିଂ ବି କରିପାରିବା। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ମୋ ସହିତ ଅଧିକ ଯୋଡ଼ି ହେବା ପାଇଁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।